ଶାହିନ ଆଫ୍ରିଦିଙ୍କ ଘାତକ ୟର୍କରରେ ଘାଇଲା ହୋଇ ହସ୍ପିଟାଲ ଗଲେ ବ୍ୟାଟ୍ସମ୍ୟାନ୍। ଆହତ ସମସ୍ୟା ପରେ ଟି-20 ବିଶ୍ୱକପକୁ ଫେରିଥିବା ପାକିସ୍ତାନର ବାମହାତୀ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଅଭ୍ୟାସ ମ୍ୟାଚ୍ରେ ନିଜର ଜଲୱା ଦେଖାଇଛନ୍ତି। ସେ ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ କୌଣସି ୱିକେଟ୍ ଦଖଲ କରିପାରିନଥିଲେ, ହେଲେ ଆଫଗାନିସ୍ତାନ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ଏହି ମ୍ୟାଚ୍ରେ ଏମିତି ଏକ ଘାତକ ୟର୍କର ପକାଇଥିଲେ ଯେ, ଯାହାଦ୍ୱାରା ଆଫଗାନିସ୍ତାନର ବ୍ୟାଟରଙ୍କୁ ସିଧା ହସ୍ପିଟାଲ ଯିବାକୁ ପଡ଼ିଛି। ଆଫ୍ରିଦି ନିଜର ସୁଇଂ ଦ୍ୱାରା ଆରମ୍ଭରୁ ଆଫଗାନିସ୍ତାନର ଦୁଇ ଓପନର ହଜରତୁଲ୍ଲା ଜଜାଇ ଓ ରହମାନୁଲ୍ଲା ଗୁରବାଜଙ୍କୁ ଅଡ଼ୁଆରେ ପକାଇଥିଲେ। ସେ ଗୁରବାଜଙ୍କୁ ଏମିତି ଏକ ମାରାତ୍ମକ ଇନସୁଇଂ ପକାଇଥିଲେ ଯେ, ଏହା ସିଧା ଯାଇ ତାଙ୍କ ଗୋଡ଼ରେ ମାଡ଼ ହୋଇଥିଲା। ଏହି ବଲ୍ରେ ଗୁରବାଜ କେବଳ ଆଉଟ୍ ହୋଇନଥିଲେ, ବରଂ ସେ ଆହତ ମଧ୍ୟ ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ, ସେ ଚାଲିବାକୁ ସକ୍ଷମ ହୋଇପାରିନଥିଲେ। ତୁରନ୍ତ ଆଫଗାନ ଫିଜିଓ ତାଙ୍କର ଚିକିତ୍ସା କରିଥିଲେ, ହେଲେ ତାଙ୍କ ଆହତ ସମସ୍ୟା ଦୂର ହୋଇନଥିଲା। ତେଣୁ ତାଙ୍କୁ ସାଥୀ ଖେଳାଳି ନିଜର କାନ୍ଧରେ ପକାଇ ଟେକି ଟେକି ପଡ଼ିଆ ବାହାରକୁ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଆହତ ସମସ୍ୟାର ଯାଞ୍ଚ ପାଇଁ ଗୁରବାଜଙ୍କୁ ହସ୍ପିଟାଲ ନିଆଯାଇଛି। ସେଠାରେ ତାଙ୍କର ସ୍କାନ୍ କରାଯାଇଛି। ତେବେ ଏହାର ରିପୋର୍ଟ ଏଯାଏ ସାମ୍ନାକୁ ଆସିନାହିଁ।